ଅବଲକେରାର କାହାଣୀ ମାୟାବତୀର କଥା। ତ ଷ୍ଟାର୍ଟ କରିବା ଚାଲ। ପରିବ୍ରାଜ ତୀର୍ଥ ଭ୍ରମଣକାରୀ ପଣ୍ଡିତଙ୍କ ସହିତ ଯୁବକ ଅବଲକେରା ଆନନ୍ଦରେ ସମସ୍ତ ଗଣ୍ଠିଲି ଭାର କରି ସମସ୍ତ ଖରା ବର୍ଷା ବୁଲି ଚାଲିଥାଏ। ଓଡ଼ିଶା ସୀମା ବାହାରରେ ଏକ ବନ ପର୍ବତ ପରିବେଷ୍ଟିତ ସୁଦୀର୍ଘ ପୁଷ୍କରିଣୀ ବନ ମାଧ୍ୟମରେ ଦେଖି ସେଦିନ ପଣ୍ଡିତେ ସେହିଠାରେ ରହିବାକୁ ସ୍ଥିର କଲେ। ଏକ ପଥର ନିର୍ମିତ ଛୋଟ ପାନ୍ଥ ନିବାସ ମଧ୍ୟ ଦେଖିଲେ। ଜନମାନବ ଶୂନ୍ୟ ସ୍ଥାନ। ପଣ୍ଡିତେ କ'ଣ ବିଚାର କରି ଛତାବାଡ଼ି ଓ ପୂଜାଥଳି ପଥର ମୁଣ୍ଡିଆ ଉପରେ ଥୋଇ ଅବଲକେରାକୁ କହିଲେ, ରହ ବାପ ଧନ କାଟିବା ରାତି, ପାନ୍ଥଶାଳା ଏଠି ରହିଛି ଯାତ୍ରୀ। ଅବଲକେରା ଜାଗାଟିକୁ ଦେଖି ଖୁବ୍ ଖୁସି ମଧ୍ୟ ହେଲା। କାରଣ ଛାଉଣି ଟାଣି ଛତା ପୋତିବାକୁ ହେଲା ନାହିଁ। ପାନ୍ଥଶାଳା ଭିତରେ ଚିକ୍କଣ କରାପଥରକୁ ଛାଡ଼ିଦେଲେ ଗଣ୍ଠିଲି ରଖିବା ଶୋଇବା ଆଜି ବେଶ୍ ଆରାମ ହେବ। ପଣ୍ଡିତେ ପଇସା ଦେଇ ପଠାଇଲେ ଡାଲି ଚାଉଳ ଆଣିବାକୁ। ଅବଲକେରା ଚାଲିଗଲା। ପ୍ରାୟ ସନ୍ଧ୍ୟାରୁ ପୂର୍ବରୁ ଫେରିଲା ବେଳେ ଦେଖିଲା ସେଇ ବିରାଟ ପୋଖରୀ ଦକ୍ଷିଣପଟେ ଶଙ୍ଖ ମଳମଳ ପଥର ତୁଠ ରହିଛି। ପାଖରେ ବହୁତ ଫୁଲଗଛ ମଝିରେ ଗୋଟିଏ ସୁନ୍ଦରୀର ନାରୀ ମୂର୍ତ୍ତି ମାର୍ବଲ ପଥରରେ ସାକ୍ଷାତ୍ ନବଯୁବା ଉଲଗ୍ନା ହୋଇ ଠିଆ ହୋଇ ରହିଛି। ଅପୂର୍ବ ରୂପ ଯୌବନ। ପାଦ ପାଖରେ ଲେଖା ହୋଇଛି ଛୁଇଁବା ମନା ବିପଦ। ନାରୀଣା ମାୟାବିନୀଶ୍ଚ ସ୍ୱର୍ଗ ଲୋକେ ଆଗୋଚର। ଅବଲକେରା ମୂର୍ତ୍ତିକୁ ଦେଖି ଆଉ ଲେଖାଟା ପଢ଼ିବା ମାତ୍ରେ ତାର ମୁଣ୍ଡ ଗୋଲମାଲ ହୋଇଗଲା। ଘଟଣାଟି କ'ଣ ଜାଣିବାକୁ ବ୍ୟଗ୍ର ହୋଇଗଲାଣି। ଆଉ କାହାରିକୁ ନ ପାଇ ଅଣନିଃଶ୍ୱାସୀ ହୋଇ ପଣ୍ଡିତଙ୍କ ପାଖରେ ଚାଉଳ ଡାଲି ଗଣ୍ଠିଲି ଥୋଇ କହିଲା, ହେ ଗୋସାଇଁ ସାଆନ୍ତ, ମୁଁ ଅପୂର୍ବ ମାଇପ ମୂର୍ତ୍ତିଟି ଏ ପୋଖରୀର ସେପାଖ ତୁଠରେ ଦେଖିଲି। ଛୁଇଁବା ମନା। ଆଉ ଯାହା ଲେଖା ହୋଇଛି ତାହା କାରଣ କ'ଣ? ଗତି ମୋତେ କୁହ। ନ ହେଲେ ଗୋସାଇଁ ତମ ଗଣ୍ଠିଲି ତମେ ସମ୍ଭାଳ, ମୁଁ ବାଟ ଧରିବି। ପଣ୍ଡିତେ ବୁଝିଲେ ଅବଲକେରା ମୁଣ୍ଡ ଗୋଳମାଳ ହୋଇଗଲାଣି। ସେ ମଧୁର କଣ୍ଠରେ କହିଲେ, ବାବୁରେ, ସେ ତ ବହୁତ ମଜା କଥା। ଏତେ ଶୀଘ୍ର କ'ଣ ଶୁଣିପାରିବୁ? ସନ୍ଧ୍ୟା ହେଲାଣି। ନିତ୍ୟକର୍ମ ସାରି ରୋଷାଇ ବସାଇ କଥା ଦେବା। ଅବଲକେରା କହିଲା, ଦେଖ ଗୋସାଇଁ, ମୋତେ ଯଦି ଠକି ନେବ ତେବେ ସକାଳୁ ମୁଁ ବାଟ ଧରିବି କହୁଛି। ପଣ୍ଡିତଙ୍କ ମିଠା କଥାରେ ଅବଲକେରା ସନ୍ତୋଷ କରି ନିତ୍ୟକର୍ମ ସାରି ରୋଷେଇ ବସାଇ କହିଲେ, ପକା କମଳ ଅବଲକେରା ଶୁଣିବୁ କାହାଣୀ ଅମୃତ ଝରା। ଅବଲକେରା କମଳ ପକାଇ ବସିବାକୁ ଯୋଗୀ କହି ନିଜେ ଚକା ମାଡ଼ି ବସି ପଡ଼ିବାରୁ ପଣ୍ଡିତେ କହିଲେ, ଏଠାରେ ପାହାଡ଼ପୁର ନାମରେ ଏକ ରାଜ୍ୟ ବସତି ବହୁ ପୂର୍ବରେ ଥିଲା। ରାଜା ପ୍ରତାପ ସେନ ରାଜୁତି କରୁଥିଲେ। ଆଉ ପଥିକମାନଙ୍କ ଲାଗି ଏହି ପୁଷ୍କରିଣୀ ଓ ପାନ୍ଥନିବାସୀମାନଙ୍କ ତିଆରି କରିଥିଲେ। ସେହି ପ୍ରତାପ ସେନ ଯେତେବେଳେ ଭାରତ ଆକ୍ରମଣକୁ ଗଲେ ସେ ମଣିପୁରର ଏକ ଅପୂର୍ବ ରାଜକନ୍ୟାକୁ ଦେଖି ମୋହିତ ହୋଇଥିଲେ। କାରଣ ଯେପରି ସୁନ୍ଦରୀ କନ୍ୟା ସେ କେବେ ଦେଖିନଥିଲେ। ରାଜା ପ୍ରତାପ ସେନ ସେଠାରେ ରାଜୁତି କରୁଥିଲେ। ଆଉ ପଥିକମାନଙ୍କ ଲାଗି ଏହି ପୁଷ୍କରିଣୀ ଓ ପାନ୍ଥନିବାସୀମାନ ତିଆରି କରିଥିଲେ। ସେହି ପ୍ରତାପ ସେନ ଯେତେବେଳେ ଭାରତ ଆକ୍ରମଣକୁ ଗଲେ ସେ ମଣିପୁରର ଏକ ଅପୂର୍ବ ରାଜକନ୍ୟାକୁ ଦେଖି ମୋହିତ ହୋଇଗଲେ। କାରଣ ସେହିପରି ସୁନ୍ଦରୀ କନ୍ୟା ସେ ଆଦୌ କେବେ ଦେଖିନଥିଲେ। ରାଜା ପ୍ରତାପ ସେନ ସେହି କନ୍ୟାକୁ ବିବାହ ହେବାକୁ ମନ କଲେ। କନ୍ୟାର ନାମ ଥିଲା ମାୟାବତୀ। ସତରେ ସେ ଗୋଟିଏ ମାୟା। ଯେ କୌଣସି ଲୋକଙ୍କୁ ସେ କଥାରେ ରୂପରେ ଭୁଲାଇ ପାରେ। ସେ ମଧ୍ୟ କିଛି ଦେବୀମୟୀ ଶିଖିଥିଲା। ଏଣୁ ଯେକୌଣସି ପୁରୁଷ ଲୋଭରେ ତାକୁ ପଶୁପକ୍ଷୀ ପରି ରଖି ନେଇପାରେ। ରାତିରେ ତାର ଅନନ୍ତ ରୂପ ତାକୁ ନେଇ ରୀତିସୁଖ କରେ। ସକାଳ ହେଲାରୁ ସେହି ପୁରୁଷକୁ ମାରିଦିଏ। ଏହିପରି ବହୁ ପୁରୁଷ ତାକୁ ପାଇଛନ୍ତି ଓ ମରିଛନ୍ତି।
ଏହାର କାରଣ ଥିଲା ଗୋଟିଏ ମାୟା ରାକ୍ଷସ ତା ପାଖକୁ ପ୍ରତିଦିନ ରାତି ପାହାନ୍ତେ ଆସେ। ସେ ମଧ୍ୟ ସମ୍ଭୋଗ କରେ। ଯେତେ ଲୁଚାଇ ରଖିଲେ ବି ସେହି ପୁରୁଷକୁ ଜାଣିପାରି ମାରିଦିଏ। ମାୟାବତୀ ଓ କାମଶୀଲା ସେ ନୀତି ନୂଆ ପୁରୁଷ ନ ପାଇଲେ ଅସ୍ଥିର ହୋଇଉଠେ। ଏଣୁକରି ତା'ର ବାହାଘର ହେବାକୁ ପାରିନଥିଲା। ଲୋକେ ତା ପାଖକୁ ଯିବାକୁ ଭୟ କରୁଥିଲେ। ରାଜା ପ୍ରତାପ ସେନ ସେତେବେଳେ ସେଠାରେ ପହଞ୍ଚି ଲୋକଙ୍କଠାରୁ ପଚାରି ସବୁ କଥା ବୁଝିନେଲେ। ମାୟାବତୀ ମାୟାରେ ସେ ମୋହିତ ହେଲେ। ମାୟାବତୀ ତା'ର ଷଡ଼ଙ୍ଗୀ ସଖୀମାନଙ୍କୁ ନେଇ ଉଲଗ୍ନ ହୋଇ ନୃତ୍ୟ କରି ମୋହିତ କଲା। ରାଜା ତା'ର ରୂପରେ ମୋହ ହୋଇ ଖେଳ କୌତୁକ କରି ମାୟାବତୀ ହାଲିଆ ହୋଇ ଶୋଇପଡ଼ିବାରୁ ରାଜା ପ୍ରାଣ ଭୟରେ ସେଠାରୁ ପଳାଇ ଯାଇ କେମିତି ନିଜେ ବଞ୍ଚିବେ ଓ ମାୟାବତୀକୁ ସବୁଦିନ ଆପଣାର କରିନେବେ ସେ ଚିନ୍ତାରେ ବୁଲି ବୁଲି ଜଣେ ଋଷିଙ୍କ ପାଖରେ ପହଞ୍ଚି ଦୁଃଖ ଜଣାଇଲେ। ସେ ଋଷି ରାଜାଙ୍କୁ ଏକ ମହାକାଳ ବଚନ ଦେଇ କହିଲେ, ଏବେ ଯାଅ ରାଜା, ତମକୁ ଦେଖିଲେ ମାୟା ରାକ୍ଷସ ଭୟରେ ପଳାଇଯିବ। ହେଲେ ନାରୀଣଂ ମାୟା ନିଶ୍ଚତ ସ୍ୱର୍ଗଲୋକେ ଆଗୋଚରତ୍। ନାରୀ ମାତ୍ରେ ମାୟାବିନୀ। ସୁନ୍ଦରୀ ଝିଅ କାମଶୀଳା ନାରୀଙ୍କ କଥା ଦେବତାଙ୍କୁ ମଧ୍ୟ ଆଗୋଚର। ଏଣୁ ସାବଧାନ ରହିବ। ଆଉ କବଚ ବଳରେ ତୁମ ନଷ୍ଟ ହୋଇଯିବ ନାହିଁ। ତୁମର ଅନଷ୍ଟ ହେବ ନାହିଁ। ତୁମେ ସବୁ କଥା ଜାଣିପାରିବ। ରାଜା ପ୍ରତାପ ସେନ ଏଥର ମନ ଖୁସିରେ ମାୟାବତୀ ପାଖରେ ପହଞ୍ଚିଲେ। ପ୍ରତାପ ସେନ ମରିନାହାନ୍ତି ଦେଖି ମାୟାବତୀ ବହୁତ ଖୁସି ହୋଇ ଉଲଗ୍ନ ହୋଇ ନୃତ୍ୟ କରିବାକୁ ଲାଗିଲା। ତା'ର ରୂପ ଯୌବନ ଅପୂର୍ବ ଶୋଭାରେ ମୋହ ହୋଇ ରାଜା ପ୍ରତିକ୍ରୀଡ଼ା କରି ପ୍ରାୟ ପାହାନ୍ତା ପହର ହେଲା। ଏକ ବିରାଟକାୟ ଅସୁର ପହଞ୍ଚି ଆଗରେ ରଡ଼ି ଛାଡ଼ି ରାଜାଙ୍କୁ ଚିପି ଧରି ମାରିଦେବାକୁ ହାତ ବଢ଼ାଇବାରୁ ରାଜା ତାଙ୍କୁ ମହାକାଳ ରୁଦ୍ର ପରି ଦେଖିଲେ। ତହୁଁ ସେହି ପ୍ରାଣ ବିକଳରେ ସେଠାରୁ ଛାଡ଼ି ପଳାଇଲା। ଏ କଥା ଦେଖି ମାୟାବତୀ ଭୟ କରିଗଲା। ରାଜାଙ୍କୁ ଆଉ ବହୁତ ଭଲ ପାଇ ବିବାହ ହେଲା। ମାୟା କରି ଆଉ ରାଜ୍ୟକୁ ଛାଡ଼ିଲା ନାହିଁ। ରାଜା ସବୁ ଭୁଲି ସୁନ୍ଦରୀ ମୋହ ମାୟାବତୀ ପାଖରେ ରହିଗଲେ। ମାୟାବତୀ ନିତ୍ୟ ନୂଆ ପୁରୁଷ ଭଲ ପାଏ। ସେ ରାଜାଙ୍କୁ ମାୟା କରି ସ୍ନାନ ବେଳେ ଓ ଭ୍ରମଣ ବେଳେ ଅନ୍ୟାନ୍ୟ ସୁନ୍ଦର ପୁରୁଷଙ୍କୁ ମାୟା ଦ୍ୱାରା ଆକର୍ଷଣ କରି ସମ୍ଭୋଗ କରେ। ଏକଥା ଋଷି କବଚ ଦ୍ୱାରା ରାଜା ଜାଣିପାରନ୍ତି। ପୁଣି ମାୟାବତୀର ମାୟାରେ ଭୁଲିଯାଆନ୍ତି। ଏଣେ କ'ଣ ହେଲା ହୋଇଛି, ପାହାଡ଼ପୁର ରାଜ୍ୟରେ ବହୁତ ଦିନ ରାଜା ନଥିବାରୁ ରାଣୀ ପ୍ରଭାବତୀ ବ୍ୟସ୍ତ ହୋଇ ଦୂତ ପଠାଇ ଚାରିଆଡ଼େ ଖୋଜି ଶେଷରେ ମାୟାବତୀର ସନ୍ଧାନ ପାଇ ମନ୍ତ୍ରୀକୁ ପଠାଇଲେ। ମନ୍ତ୍ରୀ ପ୍ରତାପ ସେନଙ୍କୁ ଦେଖା କରି ମାୟାବତୀ ସହ ରାଜ୍ୟକୁ ଫେରାଇ ଆଣିଲେ। ନିଜ ରାଜ୍ୟରେ ପହଞ୍ଚି ରାଜା କାର୍ଯ୍ୟରେ ବ୍ୟସ୍ତ ହୋଇଲେ। ମାୟାବତୀ ମନ୍ତ୍ରୀପୁତ୍ର, ସେନାପତି, ସୈନିକ ଓ ରାଜ୍ୟର ସୁନ୍ଦର ସୁନ୍ଦର ଯୁବକମାନଙ୍କୁ ଆକର୍ଷଣ କରି ବିଳାସପୁରୀକୁ ନେଇ ନିଜେ ଉନ୍ମତ୍ତ ହୋଇ ନିର୍ଭୟରେ ଅତି ସୁଖରେ ମାତି ରହିଲେ। ଏକଥା ଜାଣିପାରିଲେ ପାଟରାଣୀ ପ୍ରଭାବତୀ ରାଜାଙ୍କୁ କହିଲେ, ମାୟାବତୀ ଏକ ମାୟାଚଣ୍ଡୀ। ତାକୁ ତୁମେ ମାରିଦିଅ। ତା'ର ରୂପ ଲାଗି ଏ ରାଜ୍ୟ ନଷ୍ଟ ହୋଇଯିବ। ରାଜା ବହୁତ ଚେଷ୍ଟା କରି ମାୟାବତୀର ଏକ କାମଭାବ କମାଇ ପାରିଲେ ନାହିଁ। ରାଣୀ ନିଜେ ମଧ୍ୟ ସିଂହ ପୂଜା କରିବାକୁ ଲାଗିଲେ ସ୍ୱାମୀ ଓ ରାଜ୍ୟର ସୁରକ୍ଷା ଲାଗି। ଦିନକର କଥା, ମାୟାବତୀ ରାଜାକୁ ମାରିବାକୁ ନିଜେ ବହୁତ ସୁନ୍ଦର ପୁରୁଷଙ୍କୁ ନେଇ ଉପଭୋଗ କରିବାକୁ ଚିନ୍ତା କରି ରାତିରେ ଉଲଗ୍ନ ହୋଇ ପ୍ରତିକ୍ରୀଡ଼ାରେ ରାଜାଙ୍କୁ ଅସ୍ଥିର କରି ତଣ୍ଟି ଚିପି ମାରିଲାବେଳେ ସେଠାରେ ସତୀ ପ୍ରଭାବତୀଙ୍କ ଇଷ୍ଟଦେବ ସ୍ୱୟଂ କୈଳାସପତି ଶିବ ଉପସ୍ଥିତ ହୋଇ କ୍ରୋଧରେ ମାୟାବତୀକୁ ପାଷାଣ ମୂର୍ତ୍ତି କରିଦେଇଥିଲେ। ରାତି ପାହିଲା ଏକଥା ସମସ୍ତେ ଜାଣିପାରିଲେ। ରାଜା ସବୁ କଥା ପ୍ରଭାବତୀଙ୍କୁ କହିଲେ। ତାଙ୍କର ମାୟାବତୀ ପ୍ରତି ଖୁବ୍ ସ୍ନେହ ଥିଲା। ଏଣୁ ଯୌବନ ସମସ୍ତଙ୍କ ଦର୍ଶନ ନିମନ୍ତେ ସ୍ଥାପନ କଲେ। ମାୟାବତୀର ଦେହକୁ ଯିଏ ଛୁଇଁବ ତା ପୂର୍ବ ମାୟା ବଳରେ ସେ ମୋହ ହୋଇ ପଥର ମୂର୍ତ୍ତିକୁ ଜୀବନ୍ତ ଭାବି ସମ୍ଭୋଗ କରି ଉଦ୍ୟମ ହେଲେ ପ୍ରାଣ ହରାଇବେ। ସେଥି ନିମନ୍ତେ ମାୟାବତୀର ମାୟାକୁ ସାବଧାନ ଆଉ ଋଷିଙ୍କ ପୂର୍ବ ନିଃସୃତ ବାଣୀ ଦୁଇ ଧାଡ଼ି ସେହି ମୂର୍ତ୍ତି ତଳେ ଲେଖା ହୋଇଛି। ପରବର୍ତ୍ତୀ କାଳରେ ନାରୀର ରୂପ ଯୌବନ ପୁରୁଷମାନେ ପାଗଳ ନ ହେବାକୁ ଏହି ସୂଚନା
କାଳ କାଳକୁ ରହିଛି। ପଣ୍ଡିତ କଥାରେ ସନ୍ତୁଷ୍ଟ ହୋଇ ଅବଲକେରା ତାର ଦୁଇ ପାଦକୁ ଆଉଁସି ଚିପି ଦେଇ ଆନନ୍ଦରେ କହିଲା, ତମେ ଆପଣ ଠିକଣା ପଣ୍ଡିତି ଗୋସାଇଁ, ମୋ ଜୀବନର ସାର୍ଥକ ହେଲା ଜାଣ। ଭୋକରେ ପେଟ ଗଁ ଗଁ ହେଲାଣି, ବାଢ଼ିବା ହୁଅନ୍ତୁ, ମୁଁ ସଜାଡ଼ି ଦେଉଛି। ପଣ୍ଡିତ ହସି ଦେଇ ଖାଇବାକୁ ଦେଇ ନିଜେ ଖାଇଲେ। ଅବଲକେରା ତାଙ୍କ ଦେହରେ ଛାତି ହାତ ପିଟି ଶୋଇ ପଡ଼ି ଆନନ୍ଦରେ। ଅବଲକେରା ମୁଁ ନାହାନ୍ତି କେହି, ଭାଗ୍ୟର ଦେବତା ପଣ୍ଡିତ ଏହି। ଯଦି କାହାଣୀଟି ଭଲ ଲାଗିଥାଏ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାରଟା କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। এই ଭିଡ଼ିଓରେ ମୁଁ ଡିମାଣ୍ଡ କରୁଛି 500 ଲାଇକ୍ ଓ ମ୍ୟାକ୍ସିମମ୍ 100 ସବସ୍କ୍ରାଇବର। ଥ୍ୟାଙ୍କ ୟୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାକାଳ।